ଆଜି ଭଳିଆ ଦିନରେ ଦିନ 9ଟା ବେଳେ ଉଠୁଛୁ ଏ କଥା କିଏ କହିଲା ଆଉ କ'ଣ ପାଇଁ କହିଲା ଜାଣିବା ପାଇଁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନା ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍ରେ। ତ ସେଦିନ ଥିଲା ମୋର ଜନ୍ମଦିନ। ତ ଜନ୍ମଦିନରେ ଯେହେତୁ ମୁଁ 9ଟା କି 9:30 ଏମିତି ଟାଇମ୍ ହେବ ଉଠିଲି, ତ ମୋ ବୋଉ ମୋତେ କହିଲା ଆଜି ଭଳିଆ ଦିନରେ ଦିନ 9ଟା ବେଳେ ଉଠୁଛୁ। ଝିଅ ଥିଲୁ ଯାହା, ବାହା ହେଲା ପରେ ବି କିଛି ପରିବର୍ତ୍ତନ ନାହିଁ, ଏସବୁ କ'ଣ? ତ ଆମେ ସେଦିନ ସକାଳ ଟାଇମ୍ ତ ଲେଟ୍ରେ ଉଠିବାରେ ଗଲା। ତ ଖରାବେଳ 2ଟା କି 3ଟା ଟାଇମ୍ ହେବ ଯାଇଥିଲୁ ଆମେ ଭଦ୍ରକର ସାବ୍ରଙ୍ଗର ଯେଉଁ ଜଗନ୍ନାଥ ମନ୍ଦିର, ସେଇଠିକୁ ଯାଇଥିଲୁ। ବାପା, ବୋଉ, ମୋ ସାନ ଭଉଣୀ ଆଉ ଗୋଟେ ସାନ ଭାଇ ସହିତ ଯାଇଥିଲୁ। ସେଇଠି ଜଗନ୍ନାଥଙ୍କର ବହୁତ ସୁନ୍ଦର ଦର୍ଶନ ହେଲା। ତ ଦର୍ଶନ କରିକି ସେଇଠି ଆମେ ଟିକେ ଯାଇଥିଲୁ। ସେଇଠି ଜଣେ ମଉସା ଦେଖାହେଲେ, ତ ସେ ବହୁତ ବାଧ୍ୟ କଲେ ତାଙ୍କ ଘରକୁ ଯିବା ପାଇଁ। ଏଇଠି ଆମେ ତାଙ୍କ ଘରେ ଯାଇକି ପହଞ୍ଚିଲୁ। ସେ ବହୁତ ଖୁସି ହେଲେ ଆମେ ତାଙ୍କ ଘରକୁ ଯାଇଥିଲୁ ବୋଲି। ତ ସେଇଠି ଟିକେ ଖିଆପିଆ କରିକି ଆମେ ଯାଇଥିଲୁ ସତ୍ସଙ୍ଗ ବିହାର। ସେଇଠି ସାବ୍ରଙ୍ଗରେ ଗୋଟେ ସତ୍ସଙ୍ଗ ବିହାର ଅଛି। ତ ଏତିକି କିଛି ଥିଲା ମୋର ବାର୍ଥଡେର ବ୍ଲଗ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।